अर्गस अपडेट को स्वागत करछु मुनि वेदिता बुलेटिन आरंभ करबा हेडलाइंस रु पिलांको टीकादान को अनुमोदन दुई रु 18 वर्ष मध्य पिलांको कोविड टीका को अनुमति कोवैक्सीन टीका को अनुमति देले केंद्र सरकार खूब शीघ्र हेबो टीकाकरण जारी हेबो गाइडलाइन ब्रह्मपुर अधिष्ठात्री देवी मां तारातारिणी पीठ से अग्निकांड तारातारिणी पीठ से दीप गृह में लगला निया घटनास्थल में पहुंची निया को आयत्त कला अग्निशम बाहिनी आज महामाया को महासप्तमी जीवन्यास चक्षुदान पर आरंभ हो मां जगजननी को पूजार्चना विभिन्न शक्तिपीठ से मां को महाष्टमी कोरोना कटक चलित ना शारदीय उत्साह विश्व को अहिंसार पाठ पढ़ाई भारत एनएचआरसी 28वां प्रतिष्ठा दिवस में प्रधानमंत्री नरेंद्र मोदी को उद्बोधन कहले मानवाधिकार रक्षा देशवासी सर्वोच्च कर्तव्य 1993 देश में गुरुत्वपूर्ण भूमिका तुलाउछे एनएचआरसी रसिकिया बाबू को कला कानामा फोन में अश्लील वार्तालाप करुछंती संबलपुर अतिरिक्त जिलापाल निज नाम गोपन रखी युवती आणिले सांघातिक अभियोग सोशल मीडिया रे ऑडियो वायरल विभिन्न महल में तीव्र प्रतिक्रिया बुलेटिन आरंभ करिबा एक गुरुत्वपूर्ण खबर रु पिलांको टीका दान को अनुमोदन दुई रु 18 वर्ष मध्य पिलांको कोविड टीका को अनुमति कोवैक्सीन टीका को अनुमति देले केंद्र सरकार कोवैक्सीन टीका को अनुमोदन कला डीसीजीआई खूब शीघ्र हेब टीकाकरण आउ एने जारी हेब गाइडलाइन पिलांको टीकादान को अनुमोदन दुई रु 18 वर्ष मध्य पिलांको कोविड टीका को अनुमति मिली कोवैक्सीन टीका को अनुमति देखते केंद्र सरकार कोवैक्सीन टीका को अनुमोदन करी डीसीजीआई खूब शीघ्र हेब टीकाकरण आ जारी हेब गाइडलाइन ଆମର ଏକ୍ସପେକ୍ଟେସନ ଥିଲା କାରଣ ଭାରତ ବର୍ଷରେ କମ୍ ସେ କମ୍ 30% 140 କୋଟିରୁ ଯଦି 30% ଲୋକଙ୍କୁ ଦେଖିଦେବା ସେମାନେ 18 ବର୍ଷରୁ କମ୍ ତା ମାନେ ଗୋଟେ ଲାର୍ଜ ଚଙ୍କ ରହିଯାଉଛନ୍ତି ଯୋଉଟା କି ଟ୍ରାନ୍ସମିଶନ ରେ ସେଟା ସାହାଯ୍ୟ କରୁଛି ସେମାନେ ରୋଗରେ ଆକ୍ରାନ୍ତ ବି ହେଇପାରିବେ ଏବଂ ଟ୍ରାନ୍ସମିଶନ ରେ ବି ସାହାଯ୍ୟ କରିବେ ସେଇଟାକୁ ବ୍ରେକ୍ କରିବା ପାଇଁ ସେଇ 30% ଯୋଉ 2ରୁ 18 ବର୍ଷ ଯୋଉମାନେ ଅଛନ୍ତି ସେମାନଙ୍କୁ ବି ଦେବା ନିହାତି ଦରକାର ଆଜି ପର୍ଯ୍ୟନ୍ତ ଗର୍ଭବତୀ ମହିଳା ଏବଂ ସ୍ତନପାନ ଦଉଥିବା ମହିଳାମାନଙ୍କୁ ଯେତେବେଳେ ଦିଆ ହେଇପାରୁଛି ସେଟା ସେଫ୍ ଥିଲା ୟାର ବି ଅନୁମୋଦନ ପାଇବା ପାଇଁ ଆମର ଗୋଟେ ଅପେକ୍ଷା କରିଥିଲୁ ଏବଂ ସେଇଟା ଆସି ପହଞ୍ଚିଲା ଏବଂ ଦେଖାଯାଇଛି ଯେ ଏଇ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ଯୋଉଟା କି 2 ବର୍ଷରୁ 18 ବର୍ଷ ମାନଙ୍କ ଭିତରେ ଏଇଟା ସେଫ୍ ଆଣ୍ଡ ଇଫେକ୍ଟିଭ୍ ଆମର ବଡ ମାନଙ୍କର ଯୋଉ ରୋଗ ଲଢିବାର ଶକ୍ତି ଯୋଉ ଦେହର ଇମ୍ୟୁନ୍ ସିଷ୍ଟମ ଅଛି ଛୁଆମାନଙ୍କର ତାଠୁ ବି ମୋର ପାୱାରଫୁଲ ଥାଏ ସେଥିପାଇଁ ଛୁଆମାନଙ୍କର କୋଭିଡ ଆକ୍ରାନ୍ତ ବି ଅତି କମ୍ ପରିମାଣର ହେଇଛନ୍ତି ହେଲେ ଆଜିକା ଦିନରେ ଯଦି ଦେଖାଯିବ ଯେହେତୁ ବଡମାନଙ୍କର ଯେତେବେଳେ ଭ୍ୟାକ୍ସିନ୍ ଠିକରେ କାମ କରୁଛି ତାହେଲେ ଡିଫିନେଟଲି ଛୁଆଙ୍କ ମନରେ ଦେହରେ ବି ଠିକରେ କାମ କରିବ ଅଧିକ ଆଲୋଚନା କରିବା ଡକ୍ଟର ସିଦ୍ଧାର୍ଥ ସାହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ସାହୁ ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବେ ଡକ୍ଟର ସାହୁ ଇଏ ଯୋଉ ଖବର ଆସିଲା କେନ୍ଦ୍ର ସରକାର ଯୋଉଭଳି ଭାବେ 1ରୁ 18 ବର୍ଷ ଯୋଉମାନଙ୍କୁ ଅନୁମତି ଦିଆଗଲା ଯେ ସେମାନଙ୍କୁ ଟୀକା ଦିଆଯିବ ଇଏ କୋଟା କୋଟି କୋଟା ଆଶ୍ୱସ୍ତି ଆଣିଦେବ ସମସ୍ତଙ୍କୁ ହଁ ନମସ୍କାର ନିଶ୍ଚୟ ଏଇଟା ଗୋଟେ ଆଶ୍ୱସ୍ତି ଆଣିବ କାହିଁକି ଯେତେ ବି ଚର୍ଚ୍ଚା ହେଇଛି ସମସ୍ତଙ୍କ ଗୋଟେ ଚିନ୍ତା ଥିଲା କି ତୃତୀୟ ଲହରରେ ପିଲାମାନଙ୍କୁ ଆକ୍ରାନ୍ତ ହବାର ଯୋଉ ଭୟଟା ବେଶୀ ତେଣୁ ପିଲାମାନଙ୍କୁ ଯଦି ଆମେ ଟୀକାକରଣ ଆରମ୍ଭ କରିପାରିବା ଏଇଟା ଏଇଟା ନିଶ୍ଚୟ ଗୋଟେ ଭଲ ସମ୍ବାଦ ଓକେ ଡକ୍ଟର ସାହୁ ଯଦି ପିଲାଙ୍କୁ ଟୀକା ଦିଆଯାଉଛି ବିଶେଷ କରି କୋଭାକ୍ସିନ୍ କଥା ଦେଖନ୍ତୁ କାହିଁକି ନା ଥାର୍ଡ ଲହର କଥା କୁହାଯାଉଥିଲା ଯଦିଓ ଥାର୍ଡ ଲହର ପ୍ରଭାବ
କଣ ରହିବ, କେତେ ପରିମାଣରେ ରହିବ, କେବେ ଆରମ୍ଭ ହେବ ତା ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯଦି ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି, ବିଶେଷ କରି 1-18 ବର୍ଷ କଥା ଆପଣ କୁହନ୍ତୁ, କେତେ ସେମାନଙ୍କ ପାଇଁ ଫଳପ୍ରଦ ହେବ ଏଇ ଟିକା ଗୁଡ଼ିକ? ନା, ନିଶ୍ଚିତ ଭାବରେ ବହୁତ ଫଳପ୍ରଦାୟୀ ହବ, କାହିଁକି ଯଦି ଆମେ ଦେଖୁଛ ଯେ ବଡ଼ ଲୋକଙ୍କ ଭିତରେ ଆମେ ଯଦି କୋଭାକ୍ସିନ୍ ଦଉଛ, ପ୍ରଥମ ହେଲା ରୋଗ ଗୁରୁତ୍ୱ ହବା, ହସ୍ପିଟାଲରେ କିମ୍ବା ଆଇସିୟୁରେ ଆଡମିସନ ହବା, କିମ୍ବା ଆମ୍ଳଜାନର ଦରକାର ହବା, ଆଉ ମୃତ୍ୟୁର ହାର ସବୁ ସବୁ ବହୁତ ଗୁରୁତର ଭାବରେ କମିଯାଉଛି ଯେଉଁମାନଙ୍କୁ ଟିକାକରଣ ହେଇଛି। ତେଣୁ ଯଦି ବଡ଼ ଲୋକଙ୍କ ଯଦି ଆମେ ଯାହା ଯେତେ ସଂକଳନ ଦେଖୁଛୁ, ଯଦି ଛୁଆମାନଙ୍କୁ ମଧ୍ୟ ସେଇ ସେମିତି ହିଁ ରହିବ, ତାହେଲେ ମୁଁ ଆଶା କରୁଛି ଯେ ପିଲାମାନେ ଆକ୍ରାନ୍ତ ହେଲେ ବି କାହାର ଗୁରୁତ୍ୱ ହବା କି ଆଡମିସନ ହବା କି କାହାର ମାନେ ମୃତ୍ୟୁ ହବା ସେଇ ଭୟଟା ପଳେଇବ। ଓକେ, ତେବେ ଡକ୍ଟର ସାହୁ, ଏ କଥା ମଧ୍ୟ ଅଛି, କେବଳ କୋଭାକ୍ସିନ୍କୁ କାହିଁକି, କୋଭିଶିଲ୍ଡ ମଧ୍ୟ ରହିଛି ଭାରତୀୟ ଟୀକା ଏବଂ ଅନ୍ୟାନ୍ୟ ଆପଣ ଜାଣିଥିବେ ରୁଷ ଟୀକା ମଧ୍ୟ ରହିଛି, ବୈଦେଶିକ ଟୀକା ରହିଛି, ତେବେ କେବଳ କୋଭାକ୍ସିନ୍କୁ କାହିଁକି? ନା କୋଭାକ୍ସିନ୍ର ସେତିକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ରହିଛି ଯେଉଁଥିପାଇଁ କେବଳ କୋଭାକ୍ସିନ୍କୁ ଅନୁମତି ମିଳିଛି ବର୍ତ୍ତମାନ ସମୟରେ? ଏଇଟା ଯେତେବେଳେ DGCI କୌଣସି ଔଷଧ କି ଟୀକାକୁ ଅନୁମତି ଦିଏ, ସେଇଟା ତାଙ୍କର ଟେଷ୍ଟିଂ ଏବଂ ଗବେଷଣାର ଡେଟା ଉପରେ ସେଇଟାକୁ ନିର୍ଦ୍ଧାରିତ କରିକି ସେମାନେ ପରମିଶନ ଦିଅନ୍ତି। ହେଲା, ଏବେ ରହିଲା କୋଭିଶିଲ୍ଡ ରହିଲା କିମ୍ବା ସ୍ପୁଟନିକ୍ ରହିଲା, ଠିକ ଅଛି, ସେଇ ହିସାବରେ ଏଇ ଯାଏଁ DGCI ପାଖ ତାଙ୍କ ଡେଟା ପହଞ୍ଚି ନଥିବ ଯେ ପିଲାମାନଙ୍କ ଟେଷ୍ଟିଂକୁ ନେଇକି, ଯେହେତୁ କୋଭାକ୍ସିନ୍ ର ଫେଜ୍ 2 ଆଉ ଫେଜ୍ 3 ଟ୍ରାଏଲ ହେଇଯାଇଛି। ତା ଅର୍ଥ ଆପଣଙ୍କୁ ସରଳ ଭାଷାରେ କହୁଛି, ଫେଜ୍ 2 ହେଲା କି ଅଳ୍ପ ସଂଖ୍ୟାରେ ରୋଗୀମାନଙ୍କୁ ଏ ଭ୍ୟାକ୍ସିନ୍ଟା ଦିଆ ହୁଏ, ଆଉ ତାଙ୍କର କିଛି ରିଆକ୍ସନ ହଉଛି କି ଆଉ, ଏବଂ ରୋଗ ପ୍ରତିରୋଧକ ଶକ୍ତି କୋଉ ସ୍ତର ଯାଇ ବଢୁଛି ସେଇ ଦିଟା ତାଙ୍କର ଯାଞ୍ଚ ହୁଏ। ହେଲା, ଦ୍ୱିତୀୟ ଫେଜ୍ରେ ଯଦି ଦେଖାଗଲା ଯେ ଏଇ ଭ୍ୟାକ୍ସିନ୍ଟା ସେଫ୍ ଅଛି, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏବଂ ଏଇଟା ଏଫେକ୍ଟିଭ, ମାନେ କି ରୋଗ ପ୍ରତିରୋଧକ ଶକ୍ତି ସତରେ ଏଇଟା ବଢ଼ଉଛି, ତାହେଲେ ନେକ୍ସଟ ପରମିଶନ ଦିଆ ହୁଏ ଫେଜ୍ 3 ପାଇଁ। ଫେଜ୍ 3ରେ କଣ ହୁଏ, ଅଧିକ ସଂଖ୍ୟାରେ ଲୋକଙ୍କୁ ଏଇ ଭ୍ୟାକ୍ସିନ୍ ଟୀକାଟା ଦିଆ ହୁଏ, ଆଉ ପୁଣି ଚେକ୍ କରାହୁଏ ଯେ ପାର୍ଶ୍ୱ ପ୍ରତିକ୍ରିୟା ହଉଛି କିମ୍ବା ନାହିଁ, ଆଉ ଦ୍ୱିତୀୟ କଥା ହେଲା ରୋଗ ପ୍ରତିରୋଧକ ଶକ୍ତି ଏଇଟା କୋଉ ସ୍ତରକୁ ବଢ଼ଉଛି। ଯେହେତୁ ଏଇଟା ଫେଜ୍ 2 ଆଉ ଫେଜ୍ 3 ଟ୍ରାଏଲ ହେଇଯାଇଛି, ଆଉ ପ୍ରମାଣିତ ହେଇଛି ଯେ କୋଭାକ୍ସିନ୍ଟା ଛୁଆମାନଙ୍କ ପାଇଁ ସୁରକ୍ଷିତ, ପାର୍ଶ୍ୱ ପ୍ରତିକ୍ରିୟାର ସ୍ତର ବହୁତ କମ, ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବି ଏଇଟା ଶକ୍ତି ବଢାଇବାର ମଧ୍ୟ କ୍ଷମତା ରଖୁଛି କୋଭାକ୍ସିନ୍ ଟୀକା। ତେଣୁ ଏହାକୁ DCGI ମଧ୍ୟ ଅନୁମତି ଦେଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଦ୍ଧାର୍ଥ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ନିଜର ମତାମତ ରଖୁଥିଲେ। ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ଚାଲିଛି ମାଙ୍କ ନବଦିନାତ୍ମକ ପୂଜା, ପିଠେ ମହାଷ୍ଟମୀ ଆଉ ମଣ୍ଡପରେ ମହାସପ୍ତମୀ ପୂଜା, ଓ ମାଙ୍କ ପାଇଁ ସବୁଠି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ମହାସପ୍ତମୀ, ବିଲୋବରଣ ପରେ ଧରାବତରଣ କରିଛନ୍ତି ମା ଜଗଜ୍ଜନନୀ। ପରମ୍ପରା ଅନୁଯାୟୀ ମା ଦୁର୍ଗାଙ୍କ ଧରାବତରଣ ପରେ ଜୀବନ୍ୟାସ ଚକ୍ଷୁଦାନ କରାଯାଇ ଆଜିଠୁ ମାଙ୍କ ମହାସପ୍ତମୀ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଯାହାକୁ ନେଇ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ତତ୍ପରତା ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣାରେ ଦୁର୍ଗାପୂଜା ହେଉଥିବା ବେଳେ ସେତେଟା ଉତ୍ସାହ ଦେଖିବାକୁ ମିଳିନାହିଁ। ମଣ୍ଡପରେ ଆଜି ସପ୍ତମୀ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ଅନୁଯାୟୀ ମାଙ୍କ ମହାଷ୍ଟମୀ ପୂଜାର୍ଚ୍ଚନା ଚାଲିଛି। ତେବେ ବିଭିନ୍ନ ଶକ୍ତିପୀଠରେ ଆଜି ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ଆଜି ମଣ୍ଡପଗୁଡ଼ିକରେ ମା ସପ୍ତମୀ ପୂଜା ପାଉଛନ୍ତି, ଏବଂ ବିଶେଷ କରି ଯେଉଁ କଟକଣା ରହିଛି, ଯେଉଁ SOP ରହିଛି, ତାକୁ ମାନି ସେବାୟତମାନେ ପୂଜା କରୁଛନ୍ତି, କିନ୍ତୁ ଭକ୍ତଙ୍କୁ ଅନୁମତି ନାହିଁ, କେବଳ ଆବଦ୍ଧ ବଧିରେ ମାଙ୍କୁ ପୂଜା କରାଯାଉଛି।
विस्मय आम प्रतिनिधि तारातारिणी पीठ रु सीधासख जोड़ी होती विस्मय जदि देखिए पूरा राज्यव्यापी मां को पूजा को निराडंबर भाव पालन करसाह ना कारी मध्य कि सिचुएसन रही स्थित रही समस्त को मानि पूजा करने को पड़ी विधि बचाक रखा जाए तेज कौन रही तारातारिणी पीठ से चित्र केमती श्रद्धा मैंने आसुंच कि ना कटक कौन रही कौन चित्र रही यहाँ आप जानते हैं गंजाम अधिष्ठाती देवी होती माँ तारातारिणी कहीं चलित जो आप मन थे नवरात्रि पूजा आसे तारातारिणी पीठ चलचंचल हो पड़े कि चलित बर्ष निडम्बर भाव पालन होती माँ का नवरात्रि पूजा जो भाव मूलाष्टमी थारु ये जो अष्टमी पर्यंत माँ का पूजा अर्चना चलती प्रत्येक दिन चंडीपाठ कह बाड़भोग कथ कह विभिन्न प्रकार रीतनीति अनुसार गुप्त नीति बर्तमान आरंभ हो मंदिर में आज जेहतु महासप्तमी अच्छी माँ का जो कालीवेश रही है से कालीवेश आज प्रस्तुति आरंभ हो कहीं जो भाई अनुमति मिलनी भक्त मान को दर्शन करने निडम्बर भाव जो सेवायतों भितर ही ये पूजा संपन्न होती तो सेवायतों प्रतिज्ञा ना ये कौन कहे जेहतु देखा जी भक्त शून्य हो पड़ी मंदिर किसी जो मानसिक धारी लगे तो कौन कौन सब पूजा विधि रही मंदिर देखो पूजा विधि तो आम जमी हवा कथा विधि विधान सहकार से भाव पूजा होती आम सहस्रा कुंभाभिषेक पर माँ षोलो दिन षोडश उपचार पूजा एवं मूलाष्टमी ठार् आम महाअष्टमी पर्यटन जमी षोडश उपचार पूजा हवा कथा से भाव में पूजा चली किंतु आमर जो प्रतिपदा ठार माँ नवरात्रि पूजा आरंभ हो सारी प्रथम शैलपुत्री च द्वितीय ब्रह्मचारिणी तृतीय चंद्र घंटेती कुष्मांडेती चतुर्थकम पंचम स्कंदमातेति षष्ठम कात्यायनी च सप्तम कालरात्रीति महागौरी चाष्टम नवम सिद्धिदात्री च नवदुर्गा प्रकृति उक्तानी नामानि ब्रह्मणैव महात्मना विधिवत भाव में आम अनुशील भाव देखा गले आज हूँ दुईट पक्ष पड़ी सप्तमी एवं अष्टमी सकाल पक्षटी सप्तमी होती माँ कालरात्रि भेष अनुषित हो सारी एवं सन्धार माँ महागौरी बेस हम ये तो जहाद्वर कि आप जानते कि जो कोविड आम बहुत आम असुविधा भोगिले आम भक्त भी भोगुंट आम पूजारी मान भोग देखा जाऊ माँ कृपा आज्ञा कह देखा जो प्रत्येक वर्ष नवरात्रि पूजा हो चलित जात्रा हूँ ये प्रत्येक दिन भक्त भिड़ लगी है चलित बर्ष नवरात्रि पूजा अति उत्सव मुखर होगा कथ आपण प्रभाव पड़ता जेहतु आप भक्त मैंने आसे आपको दुई पैसा रोजगार करते आम पेट पटना पर बहुत प्रभाव पड़े आज्ञा देखा जाऊ कौन हूँ माँ को इच्छा सरकार को इच्छा प्रशासन इच्छा जिते शीघ्र मंदिर टी भक्त मान को आलाव करी आम चीर उपकृत बोली आम निवेदन सरकार पाखे प्रशासन पाखे प्रतिज्ञा सुनते जो भाव मंदिर जेहतु उन्नतिमूलक काम चली जेहतु कोविड कटक गोटे पक्षे गंजाम जिले कम अच्छी से जेहतु आलाव करने कथ मंदिर प्रवेश करने कथा कितु बर्तमान समय जेहतु दारातारिणी मंदिर उन्नतिमूलक कार्य चली से भक्त मान को आलाव करने बोली जिलापा कहते कितु बर्तमान समय जेहतु नवरात्रि पूजा चलती प्रथम दिन रुचि शहे आठ गरा कलशी माँ को जितेबाला स्नान करता रही परंपरा से जो नौश अनेशत सीढ़ी रही जो माँ को सीढ़ी सेवाहित मैंने ही आसती आसिक माँ को गाधुआ कर कितु जो भक्त मैंने जो मानसिक रखी था उपवास रही था कितु चलित बर्ष भक्त मानक नियम कानून किसी ना बर्तमान समय से केवल सेवायत को नहीं ये पूजा विधि आरंभ कराई माँ का जो नवरात्रि नौटी बेश रहा कथ से बेश जेहतु आज कालगौरी जो भाया पुरोहित आज्ञा कहते कालगौरी बेश रहा कथ प्रत्येक दिन होम पाठ कर चंडीपाठ कर बर्तमान समय जेहतु समय पाखापाखि दुईटा बाजाणी कितु बर्तमान समय में मंदिर पहंड खोलाई माँ का जो भोग रही दिन भोग से दिन भोग लागू कर बर्तमान समय मंदिर गबाड़ खोलाई कबाड़ खोली माँ को आज जी रही रीतनीति से रीतनीति गुप्त नीति आरंभ हम रीतनीति बचाई पूजा करत किंतु भक्त मैंने पर आसुना जदिव शक्तिपीठ से किसी मात्र अनुमति मिलू कि मंडपे माँ को दर्शन अनुमति ना चलित थर बहुत बहुत धन्यवाद आम सहित विस्मय आम प्रतिनिधि सदासख तारातारिणी पीठ रुमक सूचना देते तेज सीधासख नहीं जाऊ कटक चांदनी चौक जोठार आम प्रतिनिधि स्वप्नांजलि महांति आम सहित सीधासख जोड़ी होती माँ को दर्शन करने केमती रही सेठाकर चित्र स्वप्नांजलि जानवाक चाहबु जो आप बर्तमान चांदनी चौक पूजा मंडपे अच्छा सेठे माँ केमती दिशुंट आज माँ का मुख टी दर्शन करवामें आमर जो दर्शक रही दर्शन कराइबा जेहेतु भक्त को कौन प्रकार अनुमति ना समस्त को बारंबार अनुरोध कर समस्ते घरे रही पूजा देखत कौन रही चित्र स्वप्ना
ଦେଖନ୍ତୁ ନିବେଦିତା, ଆଜି ହେଉଛି ନବରାତ୍ରରେ ମା ମଣ୍ଡପରେ ମହାସପ୍ତମୀ, ଆଜି ମାଙ୍କର ସପ୍ତମୀ ପୂଜା ଚାଲିଛି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ, କାହିଁକି ନା ମହାସପ୍ତମୀ ନବରାତ୍ରରେ ଯେଉଁ ମାଙ୍କର ପୂଜା ଲାଗି ହୁଏ, ମା ବିଭିନ୍ନ ବେଶରେ, ମା ନଅଟି ବେଶରେ ମା ଧରାବତରଣ କରନ୍ତି। ସମସ୍ତେ ମାଙ୍କୁ ଦେଖିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି। ମା ଧରାବତରଣ କରିବେ, ମା କାତାଇନି ବେଶ ନେଇକି ଆସନ୍ତି, ମା ଦୁର୍ଗତିନାଶିନୀ, ମା ମହିଷା ମର୍ଦ୍ଦିନୀ, ସେ ସମସ୍ତଙ୍କର ସେ ସିଦ୍ଧିକର୍ତ୍ତା। ମାଙ୍କ ପାଖରେ ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର। ଆମ ଦର୍ଶକ ମାନେ ମଧ୍ୟ ନିହାତି ଭାବରେ ମାଙ୍କର ଇଏ ଆଶିଷ ଲୋଡ଼ୁଥିବେ ଗଣମାଧ୍ୟମ ସାହାଯ୍ୟରେ, କାହିଁକି ନା ବିଏମ୍ସି ବା ସିଏମ୍ସିର କ୍ଷମା କରିବେ, ସିଏମ୍ସି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ସମସ୍ତେ ଘରେ ରହି ଏଥର ଯାହା ବି ତାଙ୍କର ଭାବବେଗ ମାଙ୍କ ପ୍ରତି ଦେଖାଇବେ, କାହିଁକି ନା କୌଣସି ଯାହା ପ୍ରତିବନ୍ଧକ ରହିଛି ସେମାନେ କୌଣସି ମଣ୍ଡପ ଆସିପାରିବେ ନାହିଁ ଏବଂ ମାଙ୍କ ଦର୍ଶନ କରିପାରିବେ ନାହିଁ। ଇଏ ସିଧାସଳଖ ଚିତ୍ର ଚାନ୍ଦିନୀ ଚୌକରୁ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛୁ କେଉଁଭଳି ଭାବରେ ମାଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ଚାଲିଛି, କାହିଁକି ନା କାଲି ମାଙ୍କର ବିଲବରଣୀ ବେଶ ଯାଇଛି ନିବେଦିତା, ଯେଉଁଠି ପାଖ ସ୍ଥାନରେ ଯେଉଁ ବେଲବରଣୀ କରାଯାଏ ସେଠି ତାଙ୍କର ବେଶ ଯାଇଛି ଏବଂ ତାପରେ ମାଙ୍କର ଆଜି ଚକ୍ଷୁଦାନ କରାଯାଇଛି। ତାପରେ ଆଜି ମହାସପ୍ତମୀ ମାଙ୍କର ମଣ୍ଡପରେ ମହାସପ୍ତମୀ ପୂଜା କରାଯାଉଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ପୂଜକମାନେ ରହିବେ ଏବଂ ଯେଉଁ ଘଟ ପୂଜାର ମଧ୍ୟ କାର୍ଯ୍ୟବିଧି ରହିଛି ତାହା ମଧ୍ୟ ବର୍ତ୍ତମାନ ଚାଲିଛି। ଏ ସିଧାସଳଖ ଦୃଶ୍ୟ ଚାନ୍ଦିନୀ ଚୌକର କେଉଁଭଳି ଭାବରେ ମାଙ୍କୁ ବଡ଼ ଆଡ଼ମ୍ବରରେ ପୂଜା କରାଯାଉଛି, କାହିଁକି ନା ମା ହେଉଛନ୍ତି ସିଦ୍ଧିଦାତ୍ରୀ, ମାଙ୍କ ପାଖରେ ଜ୍ଞାନଦାତ୍ରୀ, ମା ହେଉଛନ୍ତି ମହିଷା ମର୍ଦ୍ଦିନୀ, ମା ଦୁର୍ଗତି ନାଶିନୀ, ମା ଧରାବତରଣ କରନ୍ତି ନଅ ଦିନ ପାଇଁ, ମା ବିଭିନ୍ନ ବେଶ ନିଅନ୍ତି, କେତେବେଳେ ବ୍ରହ୍ମଚାରିଣୀ ବେଶ ନିଅନ୍ତି, କେତେବେଳେ ଶୈଳପୁତ୍ରୀର ବେଶ ନିଅନ୍ତି, ସେ ଜୟା ସେ ବିଜୟା ସମସ୍ତଙ୍କୁ ଆଶିଷ ଭିକ୍ଷା କରନ୍ତି। ଏଥିସହିତ ଇଏ ହେଉଛି ପୁରା ଦୃଶ୍ୟ ଯେଉଁଠି ସମସ୍ତେ ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମାଙ୍କର ପୂଜା ଚାଲିଛି ଚାନ୍ଦିନୀ ଚୌକରେ। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ପୂଜା କମିଟିର ମେମ୍ବର ଅଛନ୍ତି, ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା, ବୁଝିବା ଯେ ଆଜ୍ଞା କ'ଣ କହିବେ, ପୂର୍ବ ଭଳି ଏ ବର୍ଷ ମଧ୍ୟ ଚଳିତ ବର୍ଷ ଫିକା ପଡ଼ିଛି ମାଙ୍କ ଯେଉଁ ପୂଜା ଅର୍ଚ୍ଚନା, କଟକଣା ଭିତରେ କେମିତି ପୂଜା କମିଟି ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର ଆପଣଙ୍କ ଉପରେ, କେମିତି ପୁରା ମ୍ୟାନେଜମେଣ୍ଟ କରୁଛନ୍ତି? ମୁଁ ବିଜୟ ବେହେରା, ସମ୍ପାଦକ ଚାନ୍ଦିନୀ ଦୁର୍ଗା ପୂଜା କମିଟି। ଆମେ ନିଶ୍ଚିତ ଭାବରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ଆନନ୍ଦ ଉତ୍ସାହ ଯେଉଁ ଉଦ୍ଦୀପନା ରହିଥାଏ, ଗୋଟିଏ ବର୍ଷ ଆଗରୁ ମାଙ୍କର ଆଗମନ ହେବ, ଦଶହରାରେ ଆମେ ମାଆଙ୍କୁ ଦର୍ଶନ କରିବା, ନିଜର ମନସ୍କାମନା ପୂର୍ଣ୍ଣ କରିବା, ଏଇ ଯେଉଁ କଥାଗୁଡ଼ିକ ଥିଲା ଚଳିତ ବର୍ଷ ଭାଙ୍ଗି ଦେଇଛି କରୋନା କୋଭିଡ଼ କଟକଣା, ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ହାଇକୋର୍ଟଙ୍କର ଯେଉଁ ରାୟ ଆସି ତାକୁ ସମ୍ମାନ ଦେଇକି ଆମେ ଚଳିତ ବର୍ଷ ସେହି ଅନୁସାରେ ପୂଜା ପଦ୍ଧତି କାର୍ଯ୍ୟକ୍ରମ କରୁଛୁ। ଆଜି ମା ସପ୍ତମୀରେ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି। ଇଏ ହେଉଛି ବହୁ ପୁରୁଣା ପରମ୍ପରା କଟକ ସହରର। ଚାନ୍ଦିନୀ ଚୌକ ହେଉଛି ଏକମାତ୍ର ସାହି ଯେଉଁଠି ମେଢ଼ ଆଉ ମେଲଣ ପୀଠସ୍ଥଳୀ। ଏଇଠି ଆମ ସ୍ୱତନ୍ତ୍ର ମେଲଣ ପଡ଼ିଆ ରହିଛି ମାଆଙ୍କର, କଟକ ସହରର ସମସ୍ତ ମେଢ଼ ଏଇଠାକୁ ଆସନ୍ତି। ଏଇଠି ରଜାଘର ପକ୍ଷରୁ ପୂର୍ବରୁ ମେଲାଣି ଦିଆଯାଉଥିଲା, ବର୍ତ୍ତମାନ ଆମେ ସମର୍ଥନା କାର୍ଯ୍ୟକ୍ରମ କରୁଛୁ। ଏହି ପରମ୍ପରା ବହୁତ ଦିନରୁ ରହିଆସି ଆମେ ସାହିବାସୀ ପଡ଼ାବାସୀମାନେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ଚଲେଇ ରଖିଛୁ। ଏ ସାନ ଭଉଣୀ ହିସାବରେ ମାଆ ଏଠି ସମସ୍ତେ ପରିଚିତ, କଟକ ସହରର କଟକ ବାହାରୁ ଆଖପାଖରୁ ଯେତେ ମେଢ଼ ଦେଖିଲେ ମଧ୍ୟ ମା ସାନ ଭଉଣୀକୁ ନ ଦେଖିଲେ ଦଶହରା ବୁଲିବା ଅଧୁରା ରହିଯାଏ ବୋଲି ତାଙ୍କ ମନରେ ପ୍ରଶ୍ନ ଆସେ। ସେ ସୁଯୋଗ ବର୍ତ୍ତମାନ ଏ ବର୍ଷ ମିଳିଲା ନାହିଁ। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଯେତେ ଶୀଘ୍ର ମା ଏ ଯେଉଁ ବର୍ତ୍ତମାନ ସାରା ଭାରତବର୍ଷକୁ, ବିଶ୍ୱକୁ, କଟକ ସହରକୁ, ଓଡ଼ିଶାକୁ ଯେଉଁ କରୋନା ଘାସିଛି ଦୂରେଇ ଦିଅନ୍ତୁ। ସରକାର ଆଉ ଏ କଟକଣା ରଖନ୍ତୁ ନାହିଁ, ମାଆଙ୍କୁ ଦର୍ଶନ କରିବାରେ ସ୍ୱଭାବ ଦିଅନ୍ତୁ ଏବଂ ମାଆଙ୍କ ଦର୍ଶନ ଲାଭ କଲେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଫଳରେ ଯେଉଁ କରୋନା ଭୟ ଅଛି ମନରୁ ଦୂର ହୋଇଯିବ। ନିବେଦିତା ଆପଣ ଶୁଣୁଥିଲେ ଯେଭଳି ଭାବରେ କଟକ ବଜାରରେ ଦୁଇ ଜଣ ଭଉଣୀ ମାଆଙ୍କ ରୂପରେ ପୂଜା ପାଆନ୍ତି। ଦୁଇ ଭଉଣୀ ମାଆଙ୍କର ଯେଉଁ ବିଶେଷ ରୂପ ଥାଏ ସେ ହେଉଛନ୍ତି ମାଆଙ୍କର, ଇଏ ହେଉଛନ୍ତି ସାନ ଭଉଣୀ, ଆଉ ଜଣେ ବଡ଼ ଭଉଣୀ ଯିଏ ବାଲିକୁଦରେ ପୂଜା ପାଆନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଜଣେ ପୂଜା କାମ ସହିତ ମଣ୍ଡପରେ ରହିଛନ୍ତି, ଆଜ୍ଞା କ'ଣ କହିବେ, ଆଜି ସପ୍ତମୀରେ ମା ପୂଜା ପାଉଛନ୍ତି ମଣ୍ଡପରେ, କ'ଣ ବିଶେଷ ଖାସ କଥା କ'ଣ ରହିଛି ସପ୍ତମୀର? ଗିରି ପ୍ରପନ୍ନାତି ହରି ପ୍ରସିଦ୍ଧ ପ୍ରସିଦ୍ଧ ମାତୃ ଜଗତର ଖିଳାସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପହିବି ସଂ ତମେଶ୍ୱରୀ ଦେବୀ ଚରାଚର ସୃଷ୍ଟି ବିନାଶାନା ଶକ୍ତି ଭୂତ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତେ। ମା ମଙ୍ଗଳମୟୀ ଦୁର୍ଗତିନାଶିନୀ ନିହାତି ଭାବରେ ସ୍ୱପ୍ନାଞ୍ଚଳି ଆମ ପ୍ରତିନିଧି କଟକ ଚାନ୍ଦିନୀ ଚୌକରୁ ଆମକୁ ଚିତ୍ର ଦେଖାଉଥିଲେ ଯେ କେତେ ସୁନ୍ଦର ଦିଶୁଛନ୍ତି ମା, ସେଠାରେ ରୀତିନୀତି ମୁତାବକ ପୂଜା କରାଯାଉଛି, ଭକ୍ତମାନେ ଯାଇପାରୁନାହାନ୍ତି, ଆବଦ୍ଧ ପୂଜା କରାଯାଉଛି ଏବଂ କେବଳ ବିଧି ରକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଚଳି ମହାନ୍ତି, ଆମ ରିପୋର୍ଟ ଓ ସଦାଶକ କଟକ ଚାନ୍ଦିନୀ ଚୌକରୁ ମାଙ୍କ ଦର୍ଶନ କରାଉଥିଲେ।
ରବି ଦାସଙ୍କ ପୁଅ ମନୀଷଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମନୀଷ ଶେଷ ଥର ପାଇଁ ବୁଲିଥିବା କାର୍ର ମିଳିଲା ସନ୍ଧାନ। ତେବେ ସେହି କାର୍ ଯେଉଁ ଗାଡ଼ିରେ ନିଜ ସାଙ୍ଗମାନଙ୍କ ସହିତ ମନୀଷ ହୋଟେଲ ସାଉଥ ସିଟିକୁ ଯାଇଥିଲେ, ତେବେ କାର୍ଟିକୁ ଜବତ କରିଛି କମିଶନରେଟ ପୁଲିସ। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଶେଷ ଥର ପାଇଁ ସାଙ୍ଗମାନେ ଭୋଜି କରିବାକୁ ଡାକି ନେଇ ପୁଅକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଇଏ ହେଉଛି ସେହି କାର୍ ଯେଉଁ କାର୍ରେ ସାଙ୍ଗସାଥିମାନଙ୍କ ସହ ସେ ଭୋଜି ପାଇଁ ତାଙ୍କୁ ଡାକିଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିବାର ଯାହା ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି। ନବୀନ ଦାସଙ୍କ ପୁଅ ମନୀଷଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମନୀଷଙ୍କ ଶେଷ ଥର ପାଇଁ ବୁଲିଥିବା କାର୍ର ସନ୍ଧାନ ମିଳୁଛି। ଇଏ ହେଉଛି ସେହି କାର୍ ଯେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେହି କାର୍ ଯୋଗେ ଯେଉଁ ଗାଡ଼ିରେ ନିଜ ସାଙ୍ଗମାନଙ୍କ ସହ ମନୀଷ ହୋଟେଲ ସାଉଥ ସିଟିକୁ ଯାଇଥିଲେ ଏବଂ କାର୍ଟିକୁ ଜବତ କରିଛି କମିଶନରେଟ ପୁଲିସ। ଘଟଣାରେ ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଶେଷ ଥର ପାଇଁ ସାଙ୍ଗମାନେ ଭୋଜି କରିବାକୁ ଡାକି ନେଇ ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ାଇଛନ୍ତି ଏ ବାବଦରେ ଆଲୋଚନା କରିବା। ରୋଶନ, ଏଇ ଯେଉଁ କାର୍ଟି ଆମେ ଦେଖୁଛନ୍ତି ସ୍କ୍ରିନ୍ରେ, ସେ କାର୍ଟି ସେହି କାର୍ରେ ମନୀଷ ଯାଇଥିଲେ ସାଙ୍ଗମାନଙ୍କ ସହ ସେହି ହୋଟେଲକୁ? ଦେଖନ୍ତୁ ନିବିନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କାର୍ ମିଳିଛି ଏବଂ ଯାହା କୁହାଯାଉଛି ଯେ ଏହି କାର୍ରେ ହିଁ ମନୀଷ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିଥିଲେ। ତେଣୁ ଏ କାର୍ଟି କାହାର, କାର୍ର ମାଲିକ କିଏ, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ମନୀଷଙ୍କ କାର୍ ଇନ୍ଫୋସିଟ୍ ଅଞ୍ଚଳରୁ ମିଳିଥିଲା। ଯାହା କୁହାଯାଉଛି ଯେ ମନୀଷଙ୍କ କାର୍, ମନୀଷ ସେ କାର୍ ଛାଡି, ନିଜ କାର୍ ଛାଡି ଏହି କାର୍ରେ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିଥିଲେ ଏବଂ ସାଉଥ ସିଟି ହୋଟେଲକୁ ମଧ୍ୟ ଏହି କାର୍ରେ ଯାଇଥିଲେ। କିନ୍ତୁ କୁହାଯାଉଛି ଯେ ଯାହା ସୂଚନା ମିଳୁଛି, ମନୀଷ ହୋଟେଲରୁ ବାହାରିବା ପୂର୍ବରୁ ଏଇ ଯୋଉ ତାଙ୍କ ସାଙ୍ଗମାନେ କାର୍ରେ ଆଗୁଆ ପଳେଇ ଆସିଥିଲେ, ମନୀଷ ଏକା ପରେ ସେ ହୋଟେଲରୁ ବାହାରିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତା ଭିତରେ ବଡ ଖବର ଆସୁଛି ଯେ ମନୀଷଙ୍କର ମୃତ୍ୟୁର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଯାହା ସୂଚନା ମିଳୁଛି ଯେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କର ମୃତ୍ୟୁ ଘଟିଥିଲା। ଏମ୍ସ ପକ୍ଷରୁ ଏ ନେଇ ସୂଚନା ଆସୁଛି ଯେ ବର୍ତ୍ତମାନ ଶ୍ୱାସରୁଦ୍ଧ ହେଇ ମନୀଷଙ୍କର ମୃତ୍ୟୁ ଘଟିଥିବା ଯାହା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡୁଛି। ତାଙ୍କ ବଡିରେ ସେମିତି କିଛି କ୍ଷତ ନଥିବା ମଧ୍ୟ ପୂର୍ବରୁ ଦେଖାଯାଇଥିଲା ଏବଂ ଅଧିକ ସ୍ପଷ୍ଟ ହେବା ପାଇଁ କିଛି ନମୁନା ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଥିବା ଖବର ଆସୁଛି। ତେଣୁ ପୁରା ଘଟଣାକୁ ଯଦି ଦେଖିବା, ଯୋଉ ତିନୋଟି ଇନ୍ଫୋସିଟି ଥାନା ଏବଂ କମାଣ୍ଡୋ ପୋଲିସ ଏବଂ ଯୋଉ ସ୍ପେଶାଲ ସ୍କ୍ୱାଡକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଜିଲ୍ଲା ବାହାରେ ମଧ୍ୟ, ଖୋର୍ଦ୍ଧା ଜିଲ୍ଲା ବାହାରେ ଅନ୍ୟ କିଛି ଜିଲ୍ଲାରେ ରୋଶନ ପୂର୍ବରୁ ମନୀଷଙ୍କ କାର୍କୁ ଇନ୍ଫୋସିଟି ଅଞ୍ଚଳରୁ ଜବତ କରାଯାଇଥିଲା ଏବଂ ଏବେ ଯୋଉ କାର୍ର ଚିତ୍ର ଆମେ ଦେଖୁଛନ୍ତି, ଇଏ ସେଇ କାର୍ ଯେ ମନୀଷ ନିଜ ଗାଡି ଛାଡି ଏଇ ଗାଡିରେ ବସି ସେଇ ହୋଟେଲକୁ ଯାଇଥିଲେ। ତେବେ ଏଇ କାର୍ଟିକୁ କମିଶନରେଟ ପୁଲିସ କେଉଁଠାରୁ ଠାବ କରିଛି? ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସୁଛି କି କାର୍ଟି କାହାର, କାହିଁକି ନା କାର୍ରେ ନମ୍ବର ପ୍ଲେଟ ମଧ୍ୟ ରହିଛି, ବେଶ ସହଜ ହେବ ବୋଧହୁଏ କମିଶନରେଟ ପୁଲିସକୁ ଏହାର ପତା ଲଗାଇବା ପାଇଁ। ଦେଖନ୍ତୁ, ସେମିତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିନି ଯେ କାର୍ଟି କେଉଁଠୁ ଠାବ କରାଯାଇଛି, ଯୋଉ ଲୋକକୁ ଅଟକ ରଖାଯାଇଛି ସେ କାର୍ଟି ତାଙ୍କର ନା ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଏତିକି ଖବର ଅଛି ଯେ ଜଣଙ୍କୁ ଅଟକ ରଖି ଗତକାଲିଠୁ ପୋଲିସ ପଚରାଉଛି ଏବଂ କାର୍କୁ ମଧ୍ୟ ଜବତ କରିଛି ପୋଲିସ ବୋଲି। ତେଣୁ ପୁରା ତଦନ୍ତ ନ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ। କିନ୍ତୁ ତା ସବୁ ଭିତରେ ବଡ କଥା ହଉଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା ମୃତ୍ୟୁର କାରଣ ଜାଣିବା ପାଇଁ। ପ୍ରାଥମିକ ରିପୋର୍ଟ ଯାହା ଆସୁଛି ଯେ ଶ୍ୱାସରୁଦ୍ଧ ହେବା ଯୋଗୁଁ ମନୀଷଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଆସୁଛି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଶରୀରରେ କିଛି କ୍ଷତ ଦାଗ ନଥିଲା, ମନୀଷଙ୍କ ମୃତ୍ୟୁ ବେଳେ ମଧ୍ୟ ହାତରେ ଘଣ୍ଟା ଥିଲା, ଆଖିରେ ଚଷମା ମଧ୍ୟ ଥିଲା, ତେଣୁ ଶ୍ୱାସରୁଦ୍ଧ କେମିତି ହେଲା ଏବଂ ଯେତେବେଳେ ପାଖାପାଖି 4:30-4:30 ସମୟରେ ସେ ହୋଟେଲରୁ ବାହାରିକି ଯାଇଛନ୍ତି, ସେହି ସମୟରେ ସେ ପୋଖରୀ ଯୋଉ 1 କିଲୋମିଟର ଡିଷ୍ଟାନ୍ସ ଅଛି ସେ ପୋଖରୀକୁ କେମିତି ଗଲେ, ଯଦି ହୋଟେଲରୁ ତ ସେ ସଠିକ ଭାବରେ ଚାଲିକି ବାହାରିଛନ୍ତି। ଅର୍ଥାତ୍ ଲୋକମାନଙ୍କୁ ଗୋଟେ କଥା ଜଣାପଡୁଛି ଯେ ହୋଟେଲରେ ତାଙ୍କର ମୃତ୍ୟୁ ହେଇନି, କିନ୍ତୁ ବାହାରେ କୋଉ ଜାଗାରେ ତାଙ୍କର ମୃତ୍ୟୁ ହେଲା, ସେ ପୋଖରୀ ପାଖକୁ କେମିତି ଗଲେ, ପୋଖରୀରେ କେମିତି ତାଙ୍କ ମୃତଦେହ ମିଳିଲା, ତାହା ବର୍ତ୍ତମାନ ସବୁଠୁ ବଡ କ୍ୱେଶ୍ଚିନ୍ ମାର୍କ ରହିଛି, ଯାହାର ବର୍ତ୍ତମାନ ସନ୍ଧାନ କରୁଛି ପୋଲିସ।
ओके पुलिस संधान करुछी आ पुलिस हाथ में दुईटा नुआ सुरा गोटे पटे श्वासरुद्ध पोस्टमार्टम रिपोर्ट कहुछी जे श्वासरुद्ध जोगु मनीष को मृत्यु होछी एपटे जो कार रे मनीष तांको सांगसाथी को सहित होटल को जाइथिले से कार टिकु कमिश्नरेट पुलिस स्थापक करछी तबे पुलिस केउ तिकरे तदंत करुछी आ केते शीघ्र स्पष्ट होछी जे मनीष को मृत्यु पछरे किए काईकिना सीधा सडक मनीष को बापा अर्थात वरिष्ठ सांबादिक नवीन दास अभियोग आणुछंती पो को हत्या करा जायछी। बहुत बहुत धन्यवाद रोशन रथ भुवनेश्वर रिपोर्टर ए बाबद रे अपडेट दउथिले। भुवनेश्वर रे ब्लाकआउट चले अक्टोबर 2 तारीख रु आजादी का अमृत महोत्सव अवसर रे लालकिला रु आरंभ होइतिबा एनएसजी रो कार रैली भुवनेश्वर रे पहुंचिछि। देशर 12टी राज्य रो 18टी शहर देई ए रैली जाइछि। 7500 किलोमीटर बुलिले एनएसजी ए अवसर रे भुवनेश्वर पुलिस भवन रे स्वतंत्र कार्यक्रम रो आयोजन करा जाइछि। तेबे देशात्मक बोधक संगीत गान करा जायथिला ओडिसार लोककला मध्य प्रदर्शित करा जायथिला। मुख्य अतिथि भाबे पुलिस डीजी अभय जोगदे एनएसजी कमांडो टीम को संबर्धना देइछन्ते। 49 जन कमांडो ए रैली रे सामिल थिले। भुवनेश्वर रु ए रैली गोपालपुर परे हैदराबाद हमारा जो मैसेज है जो कि माननीय प्रधानमंत्री साहब ने 75 ईयर्स ऑफ इंडिपेंडेंस को एक महोत्सव की तरह देखने के लिए और महोत्सव मनाने के लिए उसी कड़ी में हम पूरे भारतवर्ष में एक सिनर्जी के तौर पे जा रहे हैं और एक सुदर्शन की तरह ताकि कि सब में वो भारतीयता और वो नेशनल का जो प्रति प्रेम है देश के प्रति प्रेम उसको उजागर करें और दुनिया को दिखाएं कि हम सबसे डिफरेंट हैं। एकता है हमारे में, अनेक क्षेत्र प्रांत राज्य सब हम एक हैं। बाहर से देखते हुए हम सब एक हैं और हमारे अंदर जितनी विविधता है उतना ही हम और ज़्यादा स्ट्रांग हैं।